ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ମ୍ୟାଗିକୁ ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବେଶୀ ପସନ୍ଦ କରନ୍ତି ପିଲାମାନେ। ତେଣୁକରି ମୁଁ ଏଠି ଏଇ ମ୍ୟାଗି ସହିତ କିଛି ଭେଜିଟେବୁଲ୍ ଆଡ଼୍ କରିକି ଭେଜିଟେବୁଲ୍ ମ୍ୟାଗି ବନାଉଛି। ଚାଲନ୍ତୁ ଦେଖିବା କେମିତି ବନାଉଛି। ସେଥିପାଇଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ସେଥିରେ ହାଫ୍ ଚାମଚ ସୋରିଷ ଦେଇକି ଫୁଟେଇଛି। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ପିଆଜ ଟିକେ ଦେଇଦେବା। ଆପଣମାନେ ବଡ଼ମାନେ ଯଦି ଖାଉଥିବେ, ଏଥିରେ କଞ୍ଚା ଲଙ୍କା ଦୁଇଟା ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଦେଇନି, ଯେହେତୁ ଛୋଟ ପିଲାମାନେ ଖାଉଛନ୍ତି। ଏଥିରେ ମୁଁ କାଟି ରଖିଥିବା ଭେଜିଟେବୁଲ୍, ଯେମିତି ଗାଜର, ବିନ୍ସ, ଗ୍ରୀନ୍ ମଟର, ବନ୍ଧାକୋବି, ଏସବୁକୁ ଦେଇକି ଭାଜୁଛି। ଆପଣମାନେ ଏହାର କ୍ୱାଣ୍ଟିଟିକୁ ଟିକେ ଟିକେ ବଢ଼ାଇ ପାରିବେ। ଭଲ ଭାବରେ ଭାଜି ସାରିକି ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚରୁ ବି ଟିକେ କମ୍, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାକୁ ଭଲ ଭାବରେ ଗୋଳେଇକି ଏଥିରେ ଉଷୁମ ପାଣି ଦେଇଦେବା। ବହୁତ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଯେହେତୁ ସେମାନେ ମ୍ୟାଗି ଖାଇବାକୁ ପସନ୍ଦ କରୁଛନ୍ତି, ତ ମ୍ୟାଗିରେ ଟିକେ ଭେଜିଟେବୁଲ୍ ଆଡ଼୍ କରିଦେଲେ ସେମାନେ ଏଇ ଭେଜିଟେବୁଲ୍କୁ ଖାଇଦେବେ। ଏବେ ଏଥିରେ ଆମେ ମ୍ୟାଗି ନୁଡ଼ଲ୍ସ ଗୁଡ଼ିକ ଆମେ ପକାଇଦେବା। ଏଥିରେ ଆଉ ଟିକେ ପାଣି ଦେବା। ଏବେ ମୁଁ ଏଠି 1 ଚାମଚ ଚିଲି ସସ୍ ଦେଇଛି, ଟମାଟୋ ସସ୍ 2 ଚାମଚ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଇକି ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ପ୍ୟାକେଟ୍ ଥାଏ, ସେଥିରେ ମୁଁ ଦୁଇଟା ପ୍ୟାକେଟ୍ ପକାଇଛି। ଲାଷ୍ଟରେ ମୁଁ ସୋୟା ସସ୍ 1 ଚାମଚ ଦେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନାଇଁ ତ ସ୍କିପ୍ କରିପାରିବେ। ସୋୟା ସସ୍ ଦେଲେ ଭଲ କଲର୍ ଟିକେ ଆସିବ ଆଉ ଏଇ ମ୍ୟାଗି ଗୁଡ଼ିକ ପୁରା ଲାଗି ଲାଗି ରହିବନି। ଏବେ ଆମେ ଟିକେ ଘୋଡ଼େଇ ଦେବା ଭଲ ଭାବରେ ସିଝିଯିବା ପାଇଁ। ଏବେ ହେଇ ଆସିଲାଣି, ପାଣି ବି କମି ଆସିଲାଣି। ଅଳ୍ପ ଟିକେ ପାଣି ରଖିକି ଆମେ ଗ୍ୟାସ୍ ବନ୍ଦ କରିବା, ଯାହାଫଳରେ ସେଇ ପାଣି ଗୁଡ଼ିକ ସୋକ୍ ହେଇଯିବ ଆଉ ଆମ ମ୍ୟାଗିଟା ଆମର ସଫ୍ଟ ରହିବ। ନହେଲେ ଟିକେ ଥଣ୍ଡା ହେଇଗଲେ ମ୍ୟାଗି ଗୁଡ଼ା ଟାଣ ହେଇଯାଏ। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆପଣମାନେ ଏହାକୁ ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.